ବିଜେଡି ଚାପରେ ଥାନା ଅଧିକାରୀ ତଦନ୍ତ ଆଳରେ ଅଭିଯୁକ୍ତଙ୍କୁ ଘୋଡ଼ାଉଛନ୍ତି ଘଣ୍ଟ। ବାର ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ବାଲେଶ୍ୱର ବଳଙ୍ଗ ନଦୀ ଉପରେ ନିର୍ମିତ ପୋଲର ଜଗୁଆଳ ବିଦ୍ୟାଧର ଦାସଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଅଭିଯୋଗର ବାର ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ସବୁ ଜାଣିଶୁଣି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ବିଜେଡି ଚାପରେ ପରିଚାଳିତ ଥାନା ଅଧିକାରୀ ତଦନ୍ତ ଚାଲିଛି କହି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୁଁ ଚାହୁଁଛି ମୋ ସ୍ୱାମୀକି ନ୍ୟାୟ ମିଳୁ ଆଉ ସେମାନଙ୍କୁ ଆରେଷ୍ଟ ମିଳୁ। ଆଜିକା ଡେଟ୍ରେ ତାଙ୍କୁ ଯଦି ଆରେଷ୍ଟ ନ ମିଳିବ ସିଏ ଘର ଘର ପଶିକି ହାଣିବେ, ଏଇ ରଙ୍ଗ ରକ୍ତାକ୍ତ କରିବେ। ହାଣିଲା ସେ କିଏ? ତ ଆପଣ କହୁଥିଲେ ଯେ ବିଜେଡିର ଜଣେ ବରିଷ୍ଠ କର୍ମକର୍ତ୍ତା କାଳିଆ ମନୋରଞ୍ଜନ ଦାସ, ମିଥୁନ ଦାସ, ମାନୁ ଦାସ, ମୋହନ ଦାସ, ଆହୁରି ବହୁତ ସାରା ଅଛନ୍ତି, ପ୍ରଦୀପ ଦାସ, ସମସ୍ତେ ଅଛନ୍ତି। ପୋଲିସର ଶାସକ ଦଳ ପ୍ରେମକୁ ସମାଲୋଚନା କରିଛି ବିଜେପି। ଦଳୀୟ ଭିତ୍ତିରେ କାର୍ଯ୍ୟକୁ ବିରୋଧ କରି ବିଜେପି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଦ୍ୟାଧରକୁ ନ୍ୟାୟ ଦେବା ଦାବିରେ ସହଦେବ ଖୁଣ୍ଟା ଆଦର୍ଶ ଥାନା ଘେରାଉ କରିଛନ୍ତି ବିଜେପି କର୍ମୀ। ଶାସକ ଦ୍ୱାରା ଏଠି ପରିଚାଳିତ ହେଉଛି ଥାନା, ବାଧ୍ୟ ହୋଇକି ଅନ୍ୟ ଜନସାଧାରଣ ଏଠି ନ୍ୟାୟ ପାଇପାରୁନାହାନ୍ତି। ବରଂ ଆହୁରି ଯେମାନେ ଆସୁଛନ୍ତି ଏଠି ଆଖିର ଲୁହ ଗୋଡ଼େଇକି ଝୁରି ଝୁରିକା ପଳେଇ ଯାଉଛନ୍ତି ଏଠି ଜନସାଧାରଣ। କିନ୍ତୁ ଏଠି ଯେମାନେ ବିଜେଡି ଗୁଣ୍ଡାକୁ ପୋଲିସ ସହଯୋଗ କରୁଛି ଆଉ ସବୁ ପ୍ରକାର ସାହାଯ୍ୟ ମଧ୍ୟ କରୁଛି, ତାଙ୍କୁ ଯିଏ ପିଟିଛି ତାକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଗଲା। ତାପରେ ତାଙ୍କୁ ବଦଳି କରିକିରି ଆଉ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା, ଆଲୋକ ରାଇଙ୍କୁ। ସିଏ ତାଙ୍କର ତଦନ୍ତ କରିକିରି ତାଙ୍କ ରିପୋର୍ଟ ଆଇଆଇସିକୁ ଦେବା ପରେ ମଧ୍ୟ ଆଇଆଇସି କାହା ଚାପରେ ବଶବର୍ତ୍ତୀ ହେଇକିରି ତାଙ୍କୁ ସୁରକ୍ଷା ଦେଉଛନ୍ତି ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯିଏ ଏ ଘଟଣା କରିଛି ସେ ଥାନାକୁ ଆସିଥିଲା, ତାକୁ ଥାନାରୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଅଟକାଉ ନାହାନ୍ତି। କାରଣ ଏଇଥିପାଇଁ ଆମେ କହୁଛୁ ଏମାନେ ବିଜୁ ଜନତା ଦଳ ପାଇଁ ସମର୍ପିତ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। ଫୁଲାଡ଼ି ନିକଟରେ ବଳଙ୍ଗ ନଦୀ ଉପରେ ନିର୍ମିତ ହେଉଥିବା ପୋଲରେ କଣ୍ଟା ବାଣିଆ ଗାଁର ବିଦ୍ୟାଧର ଦାସ ଜଗୁଆଳି ଭାବେ କାମ କରନ୍ତି। ଗତ 25 ତାରିଖରେ ଡ୍ୟୁଟି କରୁଥିବା ସମୟରେ ନିର୍ମାଣାଧୀନ ପୋଲ ଉପରେ 4 ଜଣ ଯୁବକ ନିଶା ସେବନ କରୁଥିଲେ, ତାହାକୁ ବିରୋଧ କରିବାରୁ ବିଦ୍ୟାଧର ଆକ୍ରମଣର ଶିକାର ହୋଇଥିଲେ। ଏନେ ଥାନାରେ ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ପୋଲିସ? ଦୋଷୀଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କେବେ ମିଳିବ ବିଦ୍ୟାଧରଙ୍କୁ ନ୍ୟାୟ? ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।